ଜୟ ଜଗନ୍ନାଥ। ମର୍ଣ୍ଣିଂ ବ୍ରେକଫାଷ୍ଟ ଭେରି ଇମ୍ପୋର୍ଟାଣ୍ଟ। କାହିଁକି? ବେକାରିଆ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେବିନି। ତମେ କହି କହି ମରିଗଲେ ବି ମୁଁ ଦେବିନି। ତ ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଥିଲି କିଚେନ୍ ରୁମ୍କୁ। ଆଉ କିଚେନ୍ ରୁମ୍କୁ ପହଞ୍ଚିଲା ପରେ ମୋତେ ଲାଗିଲା ମୁଁ ଯେମିତି ପଳେଇ ଆସିଛି ନରକକୁ। କାହିଁକି କହୁଛି, ମା ମାଉସୀ ମାନେ ବହୁତ ଭଲସେ ବୁଝିପାରୁଥିବେ, ଝିଅ ପିଲାମାନେ ବି ବହୁତ ଭଲସେ ବୁଝିପାରୁଥିବେ, କିନ୍ତୁ ସେଇ ପୁଅମାନେ ବୁଝିପାରୁନଥିବେ ଯେଉଁମାନେ କେବେ କଡ଼ା କରେଇ ଧରି ନାହାନ୍ତି। ମୁଁ ଠିକ୍ କହୁଛି? I think no, ମୁଁ ଠିକ୍ ହିଁ କହୁଛି। ତ ବେଶୀ କିଛି ଘାଣ୍ଟା ଘାଣ୍ଟି ନ କରି ମୁଁ ମୋ କାମ ଆରମ୍ଭ କରିଦେଇଥିଲି। ଆକ୍ଚୁଆଲି ମୁଁ ଭାବିକି ଆସିଥିଲି ଆଜି ସୁଜି ଉପମା କରିବି ବୋଲି, କିନ୍ତୁ ସୁଜି ମୁଁ ପାଇଲିନି। ଥିଲା କେଉଁଠି ଗୋଟେ, କିନ୍ତୁ ମିଳିଲାନି। ହଁ, ମୁଁ ଜାଣିଛି ମୁଁ କଣାଟା, କହିବା କ'ଣ ଦରକାର? ମୁଁ ଜାଣିଛି ମୁଁ କଣାଟା। ସୁଜି ତ ମିଳିଲାନି, କିନ୍ତୁ ମିଳିଗଲା ଚୁଡ଼ା। ଆଉ ଚୁଡ଼ା ଯେଉଁଟା ମିଳିଲା, ସେଇଟା ହେଉଛି ଦେଶୀ ଚୁଡ଼ା। ଆପଣମାନେ ଦେଶୀ ଚୁଡ଼ା ଜାଣିଥିବେ। ଯେଉଁମାନେ ଗାଁ ଗହଳି ଲୋକ, ସେମାନେ ବହୁତ ଭଲସେ ଜାଣିଥିବେ। ଟିକେ ନାଲି ନାଲି ହେଇଥାଏ ଆଉ ବହୁତ ପତଳା। ସେ ଚୁଡ଼ାକୁ କିଛି ସମୟ ମୁଁ ଧୋଇକି ରଖିଥିଲି। ଧୋଇକି ଆଣିକି ଯେତେବେଳେ ମୁଁ କଡ଼ାରେ ପକେଇଲି, ସେ ଚୁଡ଼ା ଆଉ ଚୁଡ଼ା ଅବସ୍ଥାରେ ନଥିଲା। ତାକୁ କ୍ଷୀରି କୁହାଯାଇପାରେ, ତାକୁ ସୁଜି ବି କୁହାଯାଇପାରେ, ତାକୁ ଆଉ କିଛି ବି କୁହାଯାଇପାରେ, କିନ୍ତୁ ତାକୁ ଚୁଡ଼ା କୁହାଯାଇ ନପାରେ। କାହିଁକିନା ସେ ଟୋଟାଲ ଯେଉଁ ଯେତିକି ପତଳା ଥିଲା, ସେ ଚୁଡ଼ା ଚୁଡ଼ା ପୁରା ମେଲ୍ଟ ହେଇକି ପାଣି ସହ ମିଶିଗଲାଣି। ସେ ମସଲା ଗୁଡ଼ା କରିଥିଲି, କ'ଣ ନଷ୍ଟ ହେଇଥାନ୍ତା? No. ଦିନ ଥିଲା, ସେଇ ପିଆଜ ଟମାଟୋ ଦିନେ କନ୍ଦେଇ ଦଉଥିଲେ। ଜଣଙ୍କର କିଲୋ ଥିଲା 80, ଆଉ ଜଣଙ୍କର କିଲୋ ଥିଲା 90। Oh. ଭାବିପାରୁଛନ୍ତି ତ? ସେ ଖାଲି ନଷ୍ଟ। ଏବେ ଟିକେ ଶସ୍ତା ହେଇଗଲା ପରେ କ'ଣ ପକେଇକି ନଷ୍ଟ କରିଥାନ୍ତି ତାକୁ? No. ତ ମସଲା କିଛି ସମୟ କଷିଲା ପରେ ଆଣିକି ସେ ଚୁଡ଼ାକୁ ମୁଁ ଦେଖିଥିଲି। ତାପରେ ସେ ଚୁଡ଼ାକୁ ମୁଁ ମସଲା ଢାଳି ଦେଇଥିଲି। ତାପରେ ମସଲାରେ ସେ ଚୁଡ଼ାକୁ ଟିକେ ମିକ୍ସ ହେଇଗଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ଚିନି ଦେଇ ଦେଇଥିଲି। କାହିଁକି ନା ଚିନି ନଦେଲେ ଟେଷ୍ଟ ଆସିବନି, ଯୋଉଟାକି କୁହନ୍ତି ବେଡ୍ ଆସିବନି। ହେଇଯାଇଥିଲା ରେଡ଼ି ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ, ଯାହାର କିଛି ନାମ ନାହିଁ। ତାକୁ ଉପମା କୁହାଯିବନି, ତାକୁ ସିଝା କୁହାଯିବନି, ତାକୁ ପୋହା କୁହାଯିବନି, କିଛି ତ ଗୋଟେ କୁହାଯିବ। ଯାହା ବି କୁହାଯିବ, କମେଣ୍ଟ ସେକ୍ସନରେ ଦେବେ। କିନ୍ତୁ ଟେଷ୍ଟ ୱାଇଜ୍ ବହୁତ ସୁନ୍ଦର ଥିଲା। ନିଜେ କରିଛି ବୋଲି କହୁନି, ବଟ୍ ସତରେ ବହୁତ ଭଲ ଲାଗିଥିଲା। ଏ ରେସିପିର ନାମ କ'ଣ ଦିଆହବ, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏତେ କାମ କରିସାରିଲା ପରେ ମୋତେ ବହୁତ ଭୋକ ଲାଗିଲାଣି। ଚାଲନ୍ତୁ, ମୁଁ ଖାଇଦିଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।